ଗୋଟିଏ ଗଞ୍ଜଲାରେ ସିଂହଟିଏ ରହୁଥିଲା। ସେହି ଗଙ୍ଗାଲାରେ ମୂଷାଟିଏ ବି ଥିଲା। ଦେନି ସିଂହଟିଏ ନାଇଟ୍ ନିଦାରେ ଶୋଇପଡ଼ି ଗୁଙ୍ଗୁନୁଦି ମାରୁଥିଲା। ମୂଷାଟିଏ ସିଂହ ଉପରେ ଚଢ଼ିଦିଆ ଦୋଇ କଲାଦିଆ ଦୋଇ କରି। ସିଂହଟି ଉଠି ପଡ଼ିଲା ଏବଂ ବହୁତ ରାଗିଗଲା। ସେ ଜାତା କରି ମୂଷାଟିକୁ ଧରି ପକେଇଲା। କେବନ ଗର୍ଜନା କରି ଉଠିଲା। ମୂଷାଟି ଡରିକି ଥରି ଉଠିଲା। ସେ ଡରି ଡରି ସିଂହକୁ କହିଲା, ମୋତେ ମାରନ୍ତୁନି, କ୍ଷମା କରିଦିଅନ୍ତୁ, ମୋର ଭଲ ହୋଇଯାଇଛି। ମୋତେ ଛାଡ଼ିଦେଇକି ମୁଁ ଦିନେ ନା ଦିନେ ଆପଣଙ୍କ କାମରେ ଆସିବି। ମୂଷାର କଥା ଶୁଣି ସିଂହକୁ ଖାରି ହସ ଲାଗିଲା। ସେ କହିଲା, ହା ହା ହା, ମୂର୍ଖ ପ୍ରାଣୀ, ତୁ କାହା ସାଙ୍ଗରେ କଥା ହେଉଛୁ ଜାଣିଛୁ? ମୁଁ ହେଉଛୁ ଏହି ଜଙ୍ଗଲର ରାଜା ସିଂହ। ତୁ ଭାଲିଆ ବୋକାଦ ପ୍ରାଣୀ, ମୋର କି କାମରେ ଆସିବା? ତଥାକି ମୁଁ ତାତେ ଚଢ଼ି ଦେଉଛି, ତାତେ ଖାଇକି କି ମୋର ପେଟ ପୁରିବା। ସେଉତି କୁସାକୁ ଛାଡ଼ିଦେଲା। ମୂଷା ସେଉତୁ ଗୋଟେ ନିଶ୍ୱାରା ପାଲେ ଆସିଲା। ଏମିତି କିଛି ଦିନ ବିତି जाला। ହଠାତ୍ ଗୋଟିଏ ଦିନ ସିଂହ ଶିକାରୀ जाला। ପାଦି ଜାଲରେ ପାଦି ଭାରି ଗର୍ଜନା କଲା। କିଛି ଚେଷ୍ଟା କଲେ ବି ସେ ଜାଲରୁ ମୁକୁଲି ପାରିଲାନି। ସିଂହର ଗର୍ଜନା ମୂଷା କାନରେ ବାଜିଲା। ମୂଷା ଆସି ଜାଲକୁ କାଟି ଛିଡ଼େଇ ଦେଲା ଏବଂ ସିଂହ ମୁକୁଲି ଗଲା। ସେହି ଦିନ ଠାରୁ ସିଂହ ଆଉ ମୂଷା ପରସ୍ପର ମିତ୍ର ହେଇଗଲେ। କହିଲା ପିଲେ, ଏଉତୁ କଣା ଶିଖିଲେ? ଆମେ ଶିଖିଲେ କାହାକୁ କେବେ ଚୋଟ ଭାବିବାନି। ନମସ୍କାର ବନ୍ଧୁଗଣ, ମୌନା ଲିଲି ମୁଁ ଟିକେ ଚୁଲବୁଲି, କିନ୍ତୁ ମୁଁ ଦେଖିଛି ତମେ ଭିଡ଼ିଓଟା ଦେଖୁଛ ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଲେ ନା ଧନ୍ୟବାଦ।